ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତ୍ୟେକଟି ମଣ୍ଡପ କୁହନ୍ତୁ ବା ପୀଠରେ କୁହନ୍ତୁ ମାଙ୍କର ଆରାଧନା କରାଯାଉଛି। ବର୍ତ୍ତମାନ ସତ୍ୟନଗର ଅଛି। ପ୍ରଥମେ ଆପଣଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ମା କାଳୀଙ୍କର ଦର୍ଶନ କରିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସତ୍ୟନଗର ପୂଜା ମଣ୍ଡପ ଯେଉଁ ରହିଛି, ମଣ୍ଡପରେ ପୂଜା ହେଉଛି ଏବଂ ଏଠି ଯେହେତୁ ପୀଠ ରହିଛି, ଦୀର୍ଘ ବର୍ଷ ଧରି ମାଙ୍କର ଏଠି ଆରାଧନା କରାଯାଏ, ମାଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ବଡ଼ ଶାନ୍ତି ଶୃଙ୍ଖଳାର ସହ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ମୁତୟନ ହେଉଛନ୍ତି ଏବଂ CCTV କ୍ୟାମେରା ମଧ୍ୟ ଲଗାଯାଇଛି, କିଭଳି ଭାବରେ ସୁରକ୍ଷିତରେ ଦର୍ଶନ କରିପାରିବେ ମାଙ୍କର। ଏବଂ ଯାହା ରୀତିନୀତି ରହିଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କ'ଣ ସବୁ ରୀତିନୀତି ରହିଛି ଆଉ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ମାଙ୍କର କ'ଣ ବେଶ ରହିଛି। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ ମାଙ୍କର ପୂଜା ଅର୍ଚ୍ଚନା ଅଛି ଏବଂ ଲୋକଙ୍କର ମଧ୍ୟ ଭିଡ଼ ରହିଛି। ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କ ପାଖରେ ପୂଜା କରିବା ଲାଗି ସମସ୍ତଙ୍କ ହାତରେ ପଦ୍ମଫୁଲ ରହିଛି, ପଦ୍ମଫୁଲ ଆଣୁଛନ୍ତି ଏବଂ ମାଙ୍କୁ ଦେଉଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ବିଶ୍ୱାସ ରହିଛି ଆଜି ମାଙ୍କର ପୂଜା କଲେ ଯାହା ମନସ୍କାମନା ଥାଏ ପୂର୍ଣ୍ଣ ହୁଏ, ଯାହା ଯଦି ତା'ର ବାସ୍ତୁଦୋଷ ରହିଛି ତାହା ମଧ୍ୟ ଦୂର ହୋଇଥାଏ ଏବଂ ଘର ଘରେ ଯଦି କହିବା ମା ଲକ୍ଷ୍ମୀଙ୍କର ଏବଂ ଗଣେଶଙ୍କର ମଧ୍ୟ ପୂଜା କରାଯାଇଥାଏ। ଅନ୍ୟପଟେ ସନ୍ଧ୍ୟାରେ ଯଦି ଦେଖୁଛୁ ଆମେ ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦିଆଯାଇଥାଏ, ବଡ଼ ବଡ଼ୁଆ ଡକାଯାଇଥାଏ ଏବଂ ଅନ୍ୟପଟେ ମଣ୍ଡପ ଏବଂ ପୀଠ ଗୁଡ଼ିକରେ ମାଙ୍କର ଯେଭଳି ଭାବରେ ଆରାଧନା ଚାଲିଛି, ବିଭିନ୍ନ ପ୍ରକାର ବେଶ ମଧ୍ୟ କରାଯାଉଛି ଏବଂ ଆଜି ରାତିରେ ମଧ୍ୟ ମାଙ୍କର ଆରାଧନା କରାଯିବ, ଯାହା ପୂଜା ଅର୍ଚ୍ଚନା କରାଯିବ ଏବଂ ପୁରା ଦୃଶ୍ୟ ଦେଖିପାରୁଥିବେ ସତ୍ୟନଗରର ଭକ୍ତଙ୍କର ପୁରା ଖଚାଖଚ ଭିଡ଼ ରହିଛି। ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି ଲାଇନ୍ରେ, ଗୋଟିଏ ପରେ ଗୋଟିଏ ଭକ୍ତ ଆସୁଛନ୍ତି ଦର୍ଶନ କରୁଛନ୍ତି ଏବଂ ଯାହା ମନସ୍କାମନା ଅଛି ବିଶ୍ୱାସ ରହିଛି କି ମା ସମସ୍ତଙ୍କୁ ସୁସ୍ଥ ରଖିବେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ସେଥିପାଇଁ ପୁରା ଭିଡ଼ ଲାଗି ରହିଛି। ବିଶେଷ କରି ମହିଳାମାନେ ଆସୁଛନ୍ତି, ମହିଳାମାନେ ହାତରେ ନାଲି ଶଙ୍ଖା ଏବଂ ସିନ୍ଦୁର ଏବଂ ତା ସହିତ ପଦ୍ମଫୁଲ ହାତରେ ଧରି ଆସୁଛନ୍ତି। ବିଶ୍ୱାସ ରହିଛି ଆଜିର ଦିନରେ ମାଆଙ୍କୁ ଶଙ୍ଖା ସିନ୍ଦୁର ପୂଜା କଲେ ତାଙ୍କର ପରିବାରର ମଙ୍ଗଳ ହୋଇଥାଏ, ପରିବାରର ଶୁଭ ମନ ଆସିକି ମହିଳାମାନେ ଆସୁଛନ୍ତି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ନିବେଦିତା ମାନେ ନିଜର ମନସ୍କାମନା ରଖି ଆସୁଛନ୍ତି ସତ୍ୟନଗର କାଳୀ ମନ୍ଦିରରୁ। ଚିତ୍ର ଆପଣମାନେ ଦେଖିପାରୁଥିବେ ମା କାଳୀଙ୍କ ପୀଠରେ ଆଜି ବେଶ ରୀତିନୀତି ସହକାରେ ମାଙ୍କୁ ପୂଜା କରାଯାଉଛି। ଯେହେତୁ ଆଜି କାଳୀ ପୂଜା ରହିଛି ବା ପବିତ୍ର ଦୀପାବଳି ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରିବା ସହିତ ମହିଳାମାନେ ବିଶେଷ କରି ମନସ୍କାମନା ରଖି ଶଙ୍ଖା ସିନ୍ଦୁର ପୂଜା କରୁଛନ୍ତି। ଚିନ୍ମୟୀ ସାହୁ ଆମ ପ୍ରତିନିଧି ଆମକୁ ଚିତ୍ର ଦେଖାଉଥିଲେ। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।